ଆଉ କଳସୀରେ ପୂର୍ଣ୍ଣ ଜଳ ତାପରେ ଅଛି ଶ୍ରୀଫଳ କଳସୀରେ ପୂର୍ଣ୍ଣ ଜଳ ତାପରେ ଅଛି ଶ୍ରୀଫଳ 108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର 108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର ବ୍ରାହ୍ମଣୀ ଘାଟୁ ବାହାର ଯାଉଛି କୈଳାସପୁର ଯାଉଛି କୈଳାସପୁର ବ୍ରାହ୍ମଣୀ ଘାଟୁ ବାହାର କପିଳାସରେ ଯେ ହର ବାବା ମୋ ଚନ୍ଦ୍ରଶେଖର କପିଳାସରେ ଯେ ହର ବାବା ମୋ ଚନ୍ଦ୍ରଶେଖର ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର ବ୍ରାହ୍ମଣୀ ଘାଟୁ ବାହାର